ଭିତରେ ଚାଲିଥାଏ ହାତୀ ରାଜାଙ୍କ ଶାସନ। ସଭିଏ ତାଙ୍କୁ ମାନୁଥିଲେ। ଆଉ ଖୁସିରେ କିଏ ଘାସ ଖାଉଥିଲା ତ ଆଉ କିଏ ପୋଖରୀରେ ଗାଧୋଉଥିଲେ। ବିପଦ ଆପଦ ସୁଖ ଦୁଃଖ ସମୟରେ ହାତୀକୁ ଗୁହାରି ଜଣାଉଥିଲେ। ତେଣୁ ଚାରିଆଡ଼େ ହାତୀ ରାଜାଙ୍କ ପ୍ରଶଂସା। ସେଥିପାଇଁ ସମସ୍ତେ ଗାଉଥିଲେ, ହାତୀ ରାଜା ଆମର ଭାରି ଭଲ, ଶାସନ କରନ୍ତି କେଡ଼େ ଡଉଲ। ସଭିଏ ତାଙ୍କୁ ଭାବନ୍ତି ନିଜର ବୋଲି, ତାଙ୍କୁ କେବେ ଆମେ ଯିବୁନି ଭୁଲି। ସେଥିପାଇଁ ସମସ୍ତେ ହାତୀକୁ ବଣର ରାଜା କରି ବହୁତ ଖୁସିରେ ଥିଲେ। ହଠାତ୍ ଦିନକର ଘଟଣା। ଥରେ ବାଘଟିଏ କେଉଁଠି ଥିଲା କେଜାଣି ବାଟବଣା ହୋଇ ଏଇ ବଣକୁ ଚାଲି ଆସିଲା। ଦେଖିଲା ଏ ବଣରେ ବାଘ ନାହିଁ କି ସିଂହ ବି ନାହିଁ। ହାତୀ ହେଉଛି ବଣର ରାଜା। ଏହା ଦେଖି ବାଘ ଗର୍ଜନ କରି କହିଲା, ଶୁଣ ସମସ୍ତ ପଶୁପକ୍ଷୀ, ମୁଁ ହେଉଛି ବଣର ରାଜା। ସମସ୍ତେ ମୋତେ ପାଳି କରି ଦୋଳି ଝୁଲାଇବ, ଆଉ ଯିଏ ଦୋଳି ଝୁଲାଇ ପାରିବ ନାହିଁ ତାକୁ ମାରି ଖାଇବି। ଏସବୁ ଶୁଣି ସମସ୍ତେ ଭୟରେ ଡେଇଁ ଡେଇଁ ସମସ୍ତେ ନିଜ ନିଜ ସ୍ଥାନକୁ ପଳାଇ ଆସିଲେ। ବାଘଟି ସମସ୍ତଙ୍କୁ ପଛ କରି ଦୌଡ଼ୁଥାଏ ଆଉ ସମସ୍ତ ଜୀବଜନ୍ତୁ ଦୌଡ଼ୁଥାନ୍ତି। ସମସ୍ତେ ଡରି ଡରି ଦୌଡ଼ୁଥାନ୍ତି। ଆଗରେ ଦୌଡ଼ୁଥାଏ ଜେବ୍ରା, ପଛେ ଦୌଡ଼ୁଥାନ୍ତି ହରିଣ, ଗୁଣ୍ଡୁଚି, ଭାଲୁ। ପରଦିନ ସକାଳୁ 2 ଜଣ ହରିଣ ଆସିଲେ। ଦୋଳି ଝୁଲାଇ ପାରିବ ନଥିବାରୁ ବାଘଟି ସେଇ 2 ଜଣଙ୍କୁ ଦୌଡ଼େଇ ଶେଷରେ 2 ଜଣଙ୍କୁ ଜୀବନ ମାରି ଖାଇନେଲା। ପୁଣି ପରଦିନ ମେଣ୍ଢା 2 ଜଣ ଆସିଲେ। ସିଏ ବି ସେମାନଙ୍କୁ ସେମିତି ଦୌଡ଼ାଇ 2 ଜଣଙ୍କୁ ମାରିଲା। ଏମିତି କିଛି ଦିନ ପରେ ବଣର ପଶୁପକ୍ଷୀ ଶୂନ୍ୟ ହେବାକୁ ଲାଗିଲା। ଚାଲାକି ଗୁଣ୍ଡୁଚି ମୂଷା ଏହାର ସମାଧାନ ପାଇଁ ଏକ ଉପାୟ ପାଞ୍ଚିଲା। ଦିନେ ଜେବ୍ରା ଓ ଭାଲୁ ଦୋଳି ଝୁଲାଇବା ସମୟରେ ଗୁଣ୍ଡୁଚି ମୂଷାଟି ଗଛକୁ ଚଢ଼ି ଦଉଡ଼ିକୁ କାଟିଦେଲା। ବାଘଟି ସିଧା ପୋଖରୀରେ ପଡ଼ିଲା ଏବଂ ନିଜର ମୃତ୍ୟୁ ବରଣ କଲା। ତାପରେ ସମସ୍ତେ ପୂର୍ବ ଭଳି ହାତୀକୁ ରାଜା କଲେ ଏବଂ ସମସ୍ତେ ଖୁସି ଆନନ୍ଦରେ ଜଙ୍ଗଲରେ ନିଜର ଜୀବନ କଟାଇବାକୁ ଲାଗିଲେ।